ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଜାଣିବା ସିନ୍ଦୁରର ଅଧିକାର ସିରିଏଲ୍ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରଞ୍ଜନ ମିଠୁ ଆରବକୁ ଇତିଙ୍କ ଘରକୁ ପଠାଉଛନ୍ତି ଧନର ବାହାଘର କଥା ବୁଝିବା ପାଇଁ। ସେତେବେଳେ ମିଠୁ ଆରବ ଇତିଙ୍କ ଘରକୁ ଯାଉଛନ୍ତି। ଆରବ ମନେ ମନେ ବହୁତ ଖୁସି ଅଛନ୍ତି, କାରଣ ତାଙ୍କର ଇତିଙ୍କ ସହିତ ଦେଖାହେବ। ଆରବ ମିଠୁ ଯାଇ ଇତିଙ୍କ ଘରେ ପହଞ୍ଚନ୍ତି। ଆରବ ମନେ ମନେ ଇତିଙ୍କୁ ଖୋଜୁଛନ୍ତି, ଭାବୁଛନ୍ତି ଇତି କ'ଣ ପାଇଁ ଦେଖାଯାଉନାହାନ୍ତି। ସେତେବେଳେ ଉର୍ବି ଆସି ଆରବକୁ ଦେଖିଦେଉଛନ୍ତି ଆଉ କହୁଛନ୍ତି, ରୁହ ଆରବ, ମୁଁ ରେଡ଼ି ହେଇକି ଆସେ। ସେତେବେଳେ କାମ୍ୟା ଆସି ସେଠାରେ ପହଞ୍ଚନ୍ତି ଆଉ କହୁଛନ୍ତି, ଆରବ, ତୁମେ କେତେବେଳେ ଆସିଲ? ସେତେବେଳେ ଆରବ କହୁଛନ୍ତି, ଆଉ ଟିକେ ଆଗରୁ। କାମ୍ୟା କହୁଛନ୍ତି, ଉର୍ବି ତମକୁ ଦେଖିଛି କି ନାହିଁ? ସେତେବେଳେ ମିଠୁ କହୁଛନ୍ତି, ହଁ, ଦେଖିଛନ୍ତି। ସେତେବେଳେ ଆରବ ପଚାରୁଛନ୍ତି, ଇତି କାହିଁ ଘରେ ନାହାନ୍ତି କି, ଦେଖାଯାଉନାହାନ୍ତି? ସେତେବେଳେ ପବିତ୍ରା କହୁଛନ୍ତି, ହଁ, ସେ ଟିକେ ବାହାରକୁ ଯାଇଛି। ସେତେବେଳେ ଆରବ କହୁଛନ୍ତି, ଇତିଙ୍କ ସ୍କୁଟି ତ ବାହାରେ ଅଛି। ପବିତ୍ରା କହୁଛନ୍ତି, ସେ କାର୍ ନେଇ ଯାଇଛି। ରୋମାକୁ ଏସବୁ କଥା ଭଲ ଲାଗୁନି। ରୋମା ଆରବକୁ କୋଲ୍ଡ ଡ୍ରିଙ୍କସ୍ ଦେବା ଟାଇମ୍ରେ ଆରବକୁ କହିଦେଉଛନ୍ତି କି ଇତି ଘରେ ଅଛି, ତା ରୁମ୍ରେ। ସେତେବେଳେ ଆରବ ଭାବୁଛନ୍ତି, ଇତି ଯଦି ଘରେ ଅଛନ୍ତି, ଆଣ୍ଟି କ'ଣ ପାଇଁ ମୋତେ ମିଛ କହିଲେ? ମୁଁ ଇତିକୁ ଦେଖା କରିବା ପାଇଁ ଆସିଛି, ହେଲେ ଇତି ତାଙ୍କ ରୁମ୍ରେ ରହୁଛନ୍ତି, ବାହାରକୁ ଆସୁନାହାନ୍ତି। ଏସବୁ କଥା ଭାବି ଆରବ ବହୁତ ରାଗି ଯାଉଛନ୍ତି। ଏବେ ଫ୍ରେଣ୍ଡସ୍, କ'ଣ ହେବ? କ'ଣ ଇତି ବାହାରକୁ ଆସିବେ ଆରବ ଦେଖା କରିବା ପାଇଁ, ନା ଆରବ ତାଙ୍କ ରୁମ୍କୁ ପଳାଇବେ? ଏହା ଜାଣିବା ପାଇଁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ର ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ।